ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ହି ଟେଷ୍ଟି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଘାଣ୍ଟ ତରକାରୀ। ଆମ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ପ୍ରାୟ ପ୍ରତିଟି ଭୋଜିରେ ଏହି ରେସିପିଟା ବନାଯାଇଥାଏ। ବହୁତ କମ୍ ତେଲ ଆଉ ମସଲାର ବ୍ୟବହାର କରିବା। ତାହେଲେ ଚାଲନ୍ତୁ ରେସିପିକୁ ଆରମ୍ଭ କରିନେବା। ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବା ପାଇଁ ଏଇଠି ମୁଁ କଡ଼େଇକୁ ଭଲକି ଗରମ କରିନେଲି। ସେଥିରେ ଅଳ୍ପ କିଛି ତେଲ ଦେଉଛି। ଆମେ ପ୍ରଥମେ ପରିବାକୁ ଭାଜିବା। ଘାଣ୍ଟରେ ସାଧାରଣତଃ ସବୁ ପ୍ରକାର ପରିବା ପଡ଼ିଥାଏ। ମୋ ପାଖରେ ଯେଉଁ ପରିବା ଥିଲା, ମୁଁ ସବୁତକ ପରିବାକୁ ଏମିତି ଧୋଇକି ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ସବୁତକ ପରିବାକୁ ମୁଁ ଏଇଠି ଦେଇଦେଲି। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ତାକୁ ଆମେ ଭାଜିବା। ଘାଣ୍ଟ ତରକାରୀକୁ ଆପଣମାନେ ସବୁ ପରିବାକୁ ଛାଣିକି ବି ତରକାରୀ ବନେଇଥାନ୍ତି, କିନ୍ତୁ ଏମିତି କମ୍ ତେଲ ଦେଇକି ଆପଣ ତାକୁ ଭାଜିକି ଯଦି ବନାଉଛନ୍ତି, ଏଇ ତରକାରୀ ବି ଆହୁରି ଟେଷ୍ଟି ବନିଥାଏ। ପରିବାକୁ କିଛି ସମୟ ଭାଜି ସାରିଲା ପରେ ମୁଁ ସେଥିରେ ବିଟ୍ ଦେଇଦେଉଛି ଆଉ ମଟରକୁ ଦେଇଦେଉଛି। ମଟରକୁ ଏଇଠି ମୁଁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଆପଣମାନେ ମଟର ଜାଗାରେ କାବୁଲି ଚଣାକୁ ବି ସିଝେଇକି ଏଇଠି ଦେଇପାରିବେ। ଆଉ କିଛି ସମୟ ଆମେ ଏମିତି ବିଟ୍ ଆଉ ମଟରକୁ ଦେଇସାରିଲା ପରେ ଭାଜି ନେବା। ପରିବାକୁ ଭାଜିବା ପାଇଁ ମୋତେ ଏଇଠି ପାଖାପାଖି 10ରୁ 12 ମିନିଟ୍ ଲାଗିଯାଇଥିଲା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ରେ ରଖିକି ତାକୁ ଭାଜୁଥିଲି। ଏଇଠି ଦେଖନ୍ତୁ, ପରିବା ଆମର ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ସେଇ କଡ଼େଇରେ ମୁଁ ଏଇଠି ତରକାରୀ ବନାଉଛି। କଡ଼େଇରେ ମୁଁ ଦେଇଦେଲି ଆବଶ୍ୟକ ଅନୁସାରେ ତେଲ। ଏଇଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ଆପଣମାନେ ସୋରିଷ ତେଲରେ ବି ବନେଇଲେ ବହୁତ ଟେଷ୍ଟି ବନିବ। ଜିରା, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ଦେଇକି ମୁଁ କିଛି ସମୟ ତାକୁ ଏଇଠି ଭାଜି ନେଲି। ଏ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଆମେ ଏଇଠି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପିଆଜ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏହି ସମୟରେ ଆମେ ବନେଇ ନେବା ଗୋଟିଏ ମସଲା, ଯେଉଁ ମସଲାଟା କି ଆମେ ଏଇ ତରକାରୀରେ ଦେବା। ସେଥିଲାଗି ମୁଁ ରସୁଣ, ଅଦା, ଏଇଟା ଚାରମଗଜ ଅଛି ଆଉ ଗୋଲମରିଚ କିଛି ଅଛି, ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ଏଇଠି ବାଟି ଆଣିବା। ଏଠି ଦେଖନ୍ତୁ, ମସଲା ପେଷ୍ଟ ଆମର ଏଇଠି ପ୍ରସ୍ତୁତ ହୋଇଗଲା। ଏଇଠି ଦେଖିବା ଆମର ପିଆଜ ଭଲକି ଭାଜି ହେଲା କି ନାହିଁ। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ବନେଇକି ଯେଉଁ ମସଲା ପେଷ୍ଟଟା ଆଣିଲେ, ସେଇଟାକୁ ଏଇଠି ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ପିଆଜ ଆଉ ତେଲ ସହିତ ଆମକୁ 3ରୁ 4 ମିନିଟ୍ ଭାଜିବା ପାଇଁ ପଡ଼ିବ, ଯେମିତିକି ତା'ର କଞ୍ଚା ସ୍ମେଲଟା ପୁରା ପଳେଇବ। ତାପରେ ଆମେ ସେଥିରେ ବାକି ଶୁଖିଲା ମସଲା ଆଉ ଟମାଟୋକୁ ଦେବା। ଏଇଠି 3-4 ମିନିଟ୍ ଭାଜି ସାରିଲା ପରେ ମସଲାର ଯେଉଁ କଞ୍ଚା ସ୍ମେଲଟା ଥିଲା ପଳେଇଲାଣି। ଏବେ ସେଥିରେ ମୁଁ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଉଛି। ମସଲାକୁ ଆମେ ଏଇଠି କଷିବା। ଯେହେତୁ ଯେଉଁ ମସଲା ପେଷ୍ଟଟା ଆମେ ଦେଇଥିଲେ ସେଇଟାର କଞ୍ଚା ସ୍ମେଲ ପଳେଇଲାଣି, ବାକି ଯେଉଁ ଶୁଖିଲା ମସଲା ଦେଇଛନ୍ତି ସେଇଟା ଟିକେ ତଳ ନ ଲାଗିଯିବା ପାଇଁ ମୁଁ ଏଇଠି ଅଳ୍ପ କିଛି ପାଣି, ଯେଉଁଥିରେ କି ମସଲା ପେଷ୍ଟ ବନେଇକି ରଖିଥିଲି, ସେଇ ଗିନାରେ ପାଣି ଅଳ୍ପ କିଛି ଦେଇକି ସେହି ମସଲାରେ ମୁଁ ଦେଇଦେଉଛି। ଭଲକି ତାକୁ ଏଇଠି ମିଶାଇ ଦେବା। ମସଲାକୁ ଆମେ ଏବେ କଷିବା। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିକି ମସଲାକୁ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଟେରୁ ଦୁଇଥର ଟିକେ ଗୋଳେଇ ନେବେ, ନହେଲେ ମସଲାର ତଳ ଆପଣଙ୍କର ଲାଗିଯିବ। ମସଲାକୁ ସେ ପର୍ଯ୍ୟନ୍ତ ଆମେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛେ। ଏଇଠି ମୁଁ ମସଲାକୁ 10 ମିନିଟ୍ ଯାଏଁ କଭର୍ କରିକି ଛାଡ଼ି ଦେଉଛି। ମଝିରେ ଗୋଟେ ଥର ମୁଁ ଟିକେ ଗୋଳେଇଥିଲି। ଆଉ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି, କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ଏବେ ଆମେ ସେଥିରେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ସେ ପରିବା ତକ ଏଥିରେ ଦେଇଦେବା। ବହୁତ ଜଣ ଯେତେବେଳେ ବନାନ୍ତି ଘାଣ୍ଟ ତରକାରୀ, ପରିବାକୁ ଛାଣିକି ବନେଇଥାନ୍ତି। ଆପଣମାନେ ପରିବାକୁ ଛାଣିକି ବି ବନେଇ ପାରିବେ, କିନ୍ତୁ ଏମିତି ହିଁ ଯଦି ଭାଜିକି ଟିକେ ବନାଉଛନ୍ତି, ଆପଣଙ୍କର ବହୁତ ଟେଷ୍ଟି ବନିବ ଏଇ ତରକାରୀ। ଏବେ ଆମେ ସେଥିରେ ଦେଇଦେବା ଲୁଣ। ପରିବାକୁ ଯେତେବେଳେ ମୁଁ ଭାଜିଥିଲି, ସେଥିରେ ଲୁଣ ଦେଇକି ଭାଜିଥିଲି, ତ ତରକାରୀକୁ ଦେଖିକି ବା ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇ ଦେଉଛି। ଭଲ ଭାବରେ ଆମେ ଏଇଠି ମସଲା ସହିତ ପରିବାକୁ ଦେଇକି କଷିବା। 5ରୁ 6 ମିନିଟ୍ ତ ନିହାତି କଷିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠି ମସଲା କଷାଟା ଆମର କେତେ ବଢ଼ିଆ ଭାବରେ ପରିବା ସହିତ କଷି ହେଇଗଲାଣି। ଏମିତି ହିଁ ଆପଣମାନେ ଚାହିଁଲେ ତାକୁ ଖାଇପାରିବେ, ଯେଉଁଟାକି ବହୁତ ସ୍ୱାଦିଷ୍ଟ ବନେ। ଏଇଠି ମୁଁ ଦେଇଦେଉଛି ନଡ଼ିଆ କୋରା। ଆପଣମାନେ ନଡ଼ିଆକୁ ଛୋଟ ଛୋଟ କର ଖଣ୍ଡ କରିକି କାଟିକି ବି ଦେଇପାରିବେ। ନଡ଼ିଆ କୋରା ଦେଇ ସାରିଲା ପରେ ଆଉ କିଛି ସମୟ ତାକୁ ଗୋଳେଇକି ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ଆପଣଙ୍କର ଯେତିକ ପରିବା ସିଝିବା ପାଇଁ ଦରକାର, ସେହି ହିସାବରେ ଦେବେ ପାଣି। ଯେହେତୁ ପରିବା ଆମର ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି, ମୁଁ ସେଥିଲାଗି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଆମେ 10ରୁ 12 ମିନିଟ୍ ଯାଏଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ରେ ରଖୁଛି, ତାକୁ କଭର୍ କରିଦେଉଛି, ତାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତା'ର କଭର୍କୁ ମୁଁ ବାହାର କରୁଛି ଆଉ ଦେଖନ୍ତୁ, ଆମର ସୁପର ଟେଷ୍ଟି ତରକାରୀ ଏଇଠି ବନିଗଲାଣି। ଏବେ ସେଥିରେ ଆମେ ଦେଇଦେବା ଡାଲଚିନିର ଗୁଣ୍ଡ ବା ଆପଣମାନେ ଏଇଠି ଗରମ ମସଲା ଦେଇପାରିବେ। ଯଦି ଧନିଆ ପତ୍ର ଥିବ, ନିହାତି ଉପରେ ଟିକେ ଦେଇଦେବେ। ଭଲ ଭାବରେ ମିଶାଇ ଦେବେ। ସୁପର ଟେଷ୍ଟି ଘାଣ୍ଟ ତରକାରୀ ଆମର ଏଇଠି ପ୍ରସ୍ତୁତ ହୋଇଗଲା। ଆପଣମାନେ ବହୁତ ଥର ଘାଣ୍ଟ ତରକାରୀ ବନେଇଥିବେ, ଗୋଟେ ଥର ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିବ। ଭୋଜି ପରିକା ହିଁ ଏହି ଘାଣ୍ଟ ତରକାରୀଟା ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଘାଣ୍ଟ ତରକାରୀ ଆମର ଏଇଠି ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।